ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ପୀଠ ଚଳଚଞ୍ଚଳ, ଘଣ୍ଟ ଘଣ୍ଟା ଆଳତି ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୀଠ। ଦୀପାବଳିଠୁ ଆରମ୍ଭ ହୋଇଥିବା ଏହି ପୂଜା 10 ଦିନ ଧରି ଚାଲିବାକୁ ଥିବାବେଳେ ମାଙ୍କୁ ଦର୍ଶନ ଲାଗି ପୀଠରେ ଜମୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। 100 ବର୍ଷର ପରମ୍ପରା ସହିତ ମାଙ୍କ ପୀଠର ମୁଖ୍ୟ ଆକର୍ଷଣ ରହିଛି କଖାରୁବଳି, ଯେଉଁଥିପାଇଁ ଅନେକ ଭକ୍ତ ମାନସିକ ବି ରଖିଥାନ୍ତି। ତେବେ ମାଙ୍କର ଏହି 10 ଦିନ ବ୍ୟାପୀ ପୂଜାରେ ସାମିଲ ହେବା ପାଇଁ ଚାନ୍ଦବାଲି ସମେତ କେନ୍ଦ୍ରାପଡ଼ା ଏବଂ ଯାଜପୁରରୁ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସୁଛନ୍ତି। ଏଠି ପାଖରେ ଯେତେ ଗାଁ ଗହଳି ଅଛି କି ସହର ବଜାର ଅଛି, ଏଠି ବହୁତ ଲୋକ ଆସନ୍ତି। ଏମିତିକି 9 ଦିନ ଏଠି ଯାତ୍ରା ଲାଗେ। ଦୀପାବଳି ଠାରୁ ଆମର ସପ୍ତାହ ଦିବସ ପୂଜାଟା ହୁଏ ମାଙ୍କର ଦକ୍ଷିଣେଶ୍ୱରୀ କାଳୀଙ୍କର। ଅମାବାସ୍ୟା ଦିନ ଆମର ଅମାବାସ୍ୟାରେ ଠାକୁରାଣୀଙ୍କର ମହାସ୍ନାନ ଇତ୍ୟାଦି ହୁଏ, ବଳି ବି ହୁଏ ଆମର ଏଠି କୁଷମାଣ୍ଡ କଖାରୁ ବଳି କହୁଛନ୍ତି। ଚାନ୍ଦବାଲିର ମା ଦକ୍ଷିଣ କାଳୀଙ୍କ ପୌରାଣିକ ତଥ୍ୟାବଳୀ ସହିତ ଯୋଡ଼ି ହୋଇ ରହିଛି ଲୋକଙ୍କର ଧାର୍ମିକ ଭାବନା। ସ୍ଥାନୀୟ ଲୋକଙ୍କ ପାଇଁ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଅନ୍ୟପଟେ 10 ଦିନର ଏହି ପର୍ବକୁ ଆଡମ୍ବର ସହ ପାଳନ କରାଯିବା ନେଇ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ପୂଜା କମିଟି କର୍ମକର୍ତ୍ତା। ଆମେ କାଳୀଙ୍କୁ ଦେଖିଲୁ, ବଟ୍ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଫିଲ୍ କରୁଛୁ, ଆଉ ଡେକୋରେସନ ବି ବହୁତ ଭଲ ହେଇଛି। ସାଇଡ୍ ପିକ୍ଚର୍ ଯୋଉ ସବୁ ଡେକୋରେଟ୍ ହେଇଛି ବହୁତ ଭଲ ହେଇଛି। ବୈତରଣୀ ତଟ, ପଞ୍ଚବଟ, ପାଞ୍ଚପଡ଼ା ଗ୍ରାମ, ପଦ୍ମ ପୋଖରୀ, ମହାଶ୍ମଶାନ, ବିଜେ ମା ଦକ୍ଷିଣେଶ୍ୱରୀ କାଳୀ ପୂଜା ଏଠାରେ ହୁଏ। ଏହା 10 ଦିନ ବ୍ୟାପୀ ଏ ଅଞ୍ଚଳ ପାଳନ କରାଯାଏ।